स्त्री 420 स्त्रीर तृतीय विवाह रे पुलिस नै विवाह मंडप रे पहुंची गला स्वामी विवाह मंडप रे प्रथम स्वामी को देखी 420 स्त्री फरार युवती जनक प्रथमे बाहा होतबा स्वामी को छाड़ीबा परे तृतीय थर पई विवाह करथो बेले विवाह मंडप रे पुलिस सह पहुंची तृतीय बाहागर को भंडूर कला स्वामी ओरे 420 स्त्री स्वामी ओ पुलिस को देखी बाहा बेदी रु दौड़ी पळे जाईछि एबले किछि घटना राजधानी रो एक घरै होटल रे देखिबा को मिलिछि युवक जनक युवतींकर ओ तांकर विवाहर समस्त प्रमाणपत्र देखे कोर्ट रे केस चलथवा बळे होटल रे तृतीय थर पई विवाह करथुबा स्त्री पाखरे पहुंचथिले युवकंकर अभिजोग 2012 मसिया रे बाहागर सहिबा सह मो स्त्री 2019 मसिया पर्यंत मो परिवार सह रहुथिले कोर्ट रे केस चलथवा समय मोर बिना अनुमति रे अन्य एक स्थान रे निर्बंध होथवार खबर पई मध्य से बाहागर को मु रोकी देखिले परे आजि पुणी तृतीय बाहागर रो खबर पई मु आइन रो आश्रय नेछि ଶୁଣନ୍ତୁ ଯୁବକଙ୍କର କ'ଣ ରହିଛି ଅଭିଯୋଗ ଏବେ ବାହା ହବ ଯଦି ବାହା ହବ ଯଦି ମୁଁ ଏଇଠି ସୁଇସାଇଡ୍ କରିବି ଏଇଠି ମୁଁ ସୁଇସାଇଡ୍ କରିବି ମୋର ଆତ୍ମସମ୍ମାନ ହାନି ହେଇଛି ମୋ ଘରେ ଯାଇ ରହିଲା ଗାଁ ଆମ ଗାଁ ଲୋକ ମୋତେ ସମସ୍ତେ କହୁଛନ୍ତି କାହିଁକି ସେ ତତେ ଛାଡ଼ିଗଲା ତାର କିଏ ଉତ୍ତର ମୁଁ ଦେବି ମୋ ଆତ୍ମସମ୍ମାନ ହାନି ହେଇଛି ଫେରାଇ ପାରିବ କୌଣସି ସୂତ୍ରରୁ ନିଜ ସ୍ତ୍ରୀର ବାହାଘରର ଖବର ପାଇଥିଲେ ଯୁବକ ପରେ ଓକିଲଙ୍କ ପରାମର୍ଶରେ ସମସ୍ତ ତଥ୍ୟ ପ୍ରମାଣ ଥାନାରେ ଦେଇ କୋର୍ଟରେ କେସ୍ ଚାଲିଥିବା ବେଳେ ତୃତୀୟ ବିବାହ କରୁଥିବା ସ୍ତ୍ରୀର ବିବାହକୁ ବନ୍ଦ କରିଛନ୍ତି ସ୍ୱାମୀ ଯୁବକଙ୍କର ଓକିଲଙ୍କ କହିବା କଥା କୋର୍ଟରେ କେସ୍ ଚାଲୁଛି ବିନା ଅନୁମତିରେ କେସ୍ ନ ସରିବା ଯାଏ ଆଉ ଏକ ବିବାହ ଆଇନ ଅନୁସାରେ ଅପରାଧ ଆମେ ତାମିଲ କୋର୍ଟରେ ଗୋଟେ କେସ୍ ଫାଇଲ୍ କରିଛୁ ତା ସ୍ତ୍ରୀକି ସେ ନେବା ପାଇଁ ତା ସ୍ତ୍ରୀକି ନେବା ପାଇଁ ତା ସ୍ତ୍ରୀ କୋର୍ଟରେ ଆପିୟର କରିଛି ଆପିୟର କରିକି ସେଟା ରହିଛି କନସୁଲେସନ ପାଇଁ ଝୁଲାଇଛି ତା ଭିତରେ ସେ ଆଉ ଗୋଟେ ଜାଗାରେ ନେଇକି ଜବରଦସ୍ତ ଝିଅକୁ ବାହାର କରିଦେଉଛନ୍ତି ବାପ ମା ତାଙ୍କର ସ୍ୱାମୀଙ୍କ ସହ ପୋଲିସ ପହଞ୍ଚିବା ପରେ ଯୁବତୀଙ୍କ ପରିବାର କହିଛନ୍ତି କିଏ କାହା ସହ ଫଟୋ ଉଠାଇଦେଲେ କେହି କାହାର ସ୍ତ୍ରୀ ହୋଇଯାଆନ୍ତିନି ଭୁବନେଶ୍ୱରରୁ ସନ୍ତୋଷ ଜାଙ୍କ ରିପୋର୍ଟ ତର୍କ ଷ୍ଟଡି।